ଶବ୍ଦରେ ମୋର ଭାବର ତରଙ୍ଗ ମୁଁ ଆପଣଙ୍କର ଅତି ପ୍ରିୟ ଗୌରାଙ୍ଗ। ଗତକାଲି ଲିଙ୍ଗିପୁର ଭୁବନେଶ୍ୱର ଠାରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଗଲା, ଯେଉଁଥିରେ କି ଜଣେ ବ୍ୟବସାୟୀଙ୍କର ବହୁତ ବର୍ଷର ଉପାର୍ଜନ ନଷ୍ଟ ହୋଇଗଲା। ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାନ୍ଦିକିରି ଜଣାଉଛନ୍ତି ଯେ ମୋର କେଉଁଠି କ'ଣ ଭୁଲ ରହିଗଲା କି ଯେ ମୋତେ ଏତେ ବଡ଼ ଦଣ୍ଡ ମିଳିଲା, ମୋର ବର୍ଷର ଉପାର୍ଜନ ନଷ୍ଟ ହୋଇଗଲା। ସେଇ ଦୁଃଖକୁ ଆଖି ଆଗରେ ରଖି ମୁଁ ଦୁଇ ପଦ କବିତା ତାଙ୍କର ଭାବକୁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିଛି। ହୁତୁ ହୁତୁ ହୋଇ ଜଳୁଛି ସପନ, ଆଖି ଆଗେ ସବୁ ଶେଷ। ଧୂଆଁର ପାହାଡ଼ ଘୋଟିଛି ଆକାଶେ, ଦେଖାଯାଏ ନାହିଁ ଦିଶ। ଚାହିଁ ରହିଛି ମୁଁ ପଥର ପାଲଟି, ଲିଭୁ ନାହିଁ କାଳ ନିଆଁ। ରକ୍ତ ଭିଜା ସେଇ ଝାଳର ସଞ୍ଚୟ, ସବୁ ହୋଇଗଲା ଧୂଆଁ। ବର୍ଷର କଠିନ ପରିଶ୍ରମ ଗିଳି ଦେଲା ନିଆଁ ଜାଳ। ଭାଗ୍ୟକୁ ଆଦରି କାନ୍ଦୁଛି ମୁଁ ଆଜି, କିଏ ସାଜିଲା ଏ କାଳ। ନିଜକୁ ଧିକ୍କାର କରୁଛି ମୁଁ ବସି, କେଉଁ ଅଭିଶାପେ ହେଲା। କୁହ ଏ କାଳିଆ କିଏ କେଉଁ ଅପରାଧେ, ସର୍ବସ୍ୱ ମୋ ଜଳିଗଲା। କାହିଁ ଲୁଚିଛ ହେ ମୋ ଚକା ଆଖିଆ, ଶୁଭୁନି କି ମୋର ଡାକ। ଏତେ ବଡ଼ ଦଣ୍ଡ ଦେଇଦେଲ କାହିଁ, ଭାଙ୍ଗିଦେଲ ମୋର ସାକ। ଶୂନ୍ୟ ହେଲା ହାତ, ଶୂନ୍ୟ ଏ ଜୀବନ, କାହାକୁ ମୁଁ ଦୋଷ ଦେବି। ତୁମରି ଭରସା କେବଳ ପ୍ରଭୁଏ, ତୁମେ ହିଁ ମୋ ଶେଷ ଆସ। ଦୁଃଖର ସମୁଦ୍ରେ ଭାସୁଛି ମୁଁ ଆଜି, ଧରିଥାଅ ମୋର ହାତ। ପାଉଁଶ ଭିତରୁ ପୁଣି ଉଠିବାକୁ ଦିଅନ୍ତ ସାହସ ମାତ୍ର। ଜୟ ଜଗନ୍ନାଥ। ପ୍ରଭୁ ସାହାଯ୍ୟ କର ସେଇ ବନ୍ଧୁକୁ, ସେଇ ବ୍ୟବସାୟୀ ବନ୍ଧୁଙ୍କୁ। ତାଙ୍କ ମନରେ ପୁଣି ଆତ୍ମବିଶ୍ୱାସ ଭରି ଦିଅ, ସେ ପୁଣି ଉଠି ଯାଆନ୍ତୁ। ଜୟ ଜଗନ୍ନାଥ।